ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାଁନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓ ଏସ୍ ଓ ୟୁ ପାଇଁ ରହିଥିବା ନୂଆ ତଥ୍ୟ ନୂଆ କଥା ସବୁ କିଛି ଉପରେ ଜାଣିବା ପାଇଁ ଆମ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ରଖନ୍ତୁ ତେବେ ଆଜି ଆମେ ଆଲୋଚନା କରିବା ସିଲେକ୍ଟିଭ୍ ପ୍ରଶ୍ନ যেহেতু আমার পরীক্ষাটা নিকটবর্তী হয়ে গলা নিশ্চিত ভাবে জানুয়ারি শেষ সপ্তাহ সুদ্ধা থার্ড সেমিস্টার পিলাঙ্ পরীক্ষা হয়ে পারে সেই পরিপ্রেক্ষি আজ ভিডিওরে প্রস্তুত করা যাই আমার সিলেক্টিভ কোশ্চিন যা আপন আসন্তা মানি নিশ্চিত রূপে হিতকরক হব বলে আশা তে দেখুন এইসব কু দু ভাগে করা যাই প্রথমত କ୍ଷୁଦ୍ର ଉତ୍ତରମୂଳକ ସମ୍ଭାବ୍ୟ ପ୍ରଶ୍ନ ଏବଂ ଦ୍ୱିତୀୟତଃ ଦୀର୍ଘ ଉତ୍ତରମୂଳକ ସମ୍ଭାବ୍ୟ ପ୍ରଶ୍ନ ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ସହାୟତା ଦରକାର ତେବେ ଡବଲ୍ ସେଭେନ୍ ଥ୍ରୀ ଫାଇଭ୍ ଡବଲ୍ ସିକ୍ସ ଫୋର୍ ଫାଇଭ୍ ଏଇଟ୍ ନାଇନ୍ରେ ହ୍ୱାଟ୍ସଅପ୍ କରନ୍ତୁ କିମ୍ବା ଆପଣମାନେ କଲ୍ କରି ସବୁକିଛି ବୁଝିପାରିବେ ଯେଉଁମାନେ ଚାହୁଁଛନ୍ତି କି ଠିକ୍ ନମ୍ବର ରଖିବୁ ପରୀକ୍ଷାରେ ତେବେ ସେମାନେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆସନ୍ତୁ ତାହେଲେ ଦେଖିବା ଏମ୍ଏଡ଼ି ନାଇନ୍ ଯାହାକି ସମ୍ପାଦନା ତାର କ୍ଷୁଦ୍ର ଉତ୍ତରମୂଳକ ସମ୍ଭାବ୍ୟ ପ୍ରଶ୍ନ କ'ଣ ସବୁ ରହିଛି ଏକରେ ରହିଛି ସମ୍ପାଦନା କହିଲେ କ'ଣ ବୁଝ ଦୁଇ ସମ୍ପାଦନାର ପ୍ରକ୍ରିୟା ମୁଦ୍ରଣ ନକଳର କି ପ୍ରକାରର ଭୂମିକା ରହିଛି ତିନି ସମ୍ପାଦନା କେତେ ପ୍ରକାର ଚାରିରେ ରହିଛି ପ୍ରୁଫ ରିଡ଼ିଙ୍ଗ କହିଲେ କଣ ବୁଝ ପାଞ୍ଚ ସମ୍ପାଦକ ଓ ସମ୍ପାଦନା ମଣ୍ଡଳୀ ମଧ୍ୟରେ ତାରତମ୍ୟ ଲେଖ ଛଅରେ ରହିଛି ସମ୍ପାଦନା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ କ'ଣ କ'ଣ ଲେଖ ସାତ ନମ୍ବର ପ୍ରଶ୍ନ ହେଲା ସମ୍ପାଦକୀୟ ବିଭାଗରେ ଥିବା ବିଭିନ୍ନ ସମ୍ପାଦକଙ୍କ କାର୍ଯ୍ୟକାରିତା ବର୍ଣ୍ଣନା କର ତାପରେ পাণ্ডুলিপি সম্পাদনা ব্লক টু যেটা রয়েছে পাণ্ডুলিপি সম্পাদনা প্রথম প্রশ্ন আমি প্রস্তুত করা পুষ্পিকা কহিলে কণ বুঝ দুই পাণ্ডুলিপি কাল কেমি নিরয়নি পাণ্ডুলিপি বিষয় বিন্যাস কহলে কণ বুঝ চারি রয়েছে পাঠ বিকৃতি কিপর হয়ে থাকে পাঁচের রয়েছে পাঠ্য সংস্কার কণ ছ ପୋଥି କେତେ ପ୍ରକାର ଆଉ ସାତ ନମ୍ବର ପ୍ରଶ୍ନ ହିସାବରେ ରହିଛି ପାଠ ସଂଶୋଧନ ପାଇଁ କେଉଁ ସବୁ ବ୍ୟବସ୍ଥା ରହିଛି ତାପରେ ଦେଖିବା ବ୍ଲକ୍ ତିନି ପୁସ୍ତକ ସମ୍ପାଦନା କ'ଣ ଏକ ଗ୍ରନ୍ଥ ସମ୍ପାଦନା ସମୟରେ ଜଣେ ସମ୍ପାଦକ କେଉଁ ଦିଗକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିବା ଉଚିତ ଦୁଇରେ ରହିଛି ପୁସ୍ତକ ପରମ୍ପରା କ'ଣ ତିନି ନମ୍ବର ପ୍ରଶ୍ନ ଆକାରରେ ଅଛି ମୁଖବନ୍ଧବା ପ୍ରସ୍ତାବନା କ'ଣ ଚାରିରେ ରହିଛି ଲେଖକ ପରିଚୟ ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ ପାଞ୍ଚ ନମ୍ବର ପ୍ରଶ୍ନ ଆକାରରେ ପ୍ରସ୍ତୁତ କରିବା ଟିକାପାଦ ପ୍ରସ୍ତୁତି କହିଲେ କ'ଣ ବୁଝ ତାପରେ ଚାରି ନମ୍ବର ବ୍ଲକର ଯେଉଁ ସବୁ ରହିଛି ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସେହିସବୁ ଗୁଡ଼ିକ ଦେଖିବା ଦେଖନ୍ତୁ ଏକରେ ଅଛି অসাইনমেন্ট ডেক্স কণ দুই অপরি করা যায় স্টোরি পরিকল্পনা তিন সপ্ত কাহাকু কাহকু যায় চার নম্বর প্রশ্নরে কাহাকু কাহকু যায় পাঁচ নম্বর স্টাইল সিট ও স্টাইল বুক সি ছ অলঙ্করণ কহলে কণ বুঝ সাত নম্বর রয়েছে পাণ্ডুলিপি প্রস্তুত করা সময় কেউ কেউ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଆଠ ନମ୍ବରରେ ରହିଛି ମୁଦ୍ରିତ ଗଣମାଧ୍ୟମରେ ଖବର ସମ୍ପାଦନାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇପାରେ ନଅ ନମ୍ବରରେ ରହିଛି ସଂକ୍ଷିପ୍ତକରଣ ପାଇଁ ସମ୍ପାଦକଙ୍କର ବ୍ୟାକରଣର କେଉଁ ବିଷୟ ବିସ୍ତୃତ ଜ୍ଞାନ ଥିବା ଆବଶ୍ୟକ ତାପରେ ବନ୍ଧୁଗଣ ବର୍ତ୍ତମାନ ଆମେ ଆଲୋଚନା କରିବା ଦୀର୍ଘ ଉତ୍ତରମୂଳକ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ସହାୟତା ଆବଶ୍ୟକ ଥିଲେ ଡବଲ୍ ସେଭେନ୍ ଥ୍ରୀ ଫାଇଭ୍ ଡବଲ୍ ସିକ୍ସ ଫୋର୍ ଫାଇଭ୍ ଏଇଟ୍ ନାଇନ୍କୁ ନିଶ୍ଚିତ ରୂପରେ ଆପଣମାନେ ହ୍ୱାଟସଆପ୍ ମାଧ୍ୟମରେ ମେସେଜ୍ ଦିଅନ୍ତୁ ନହେଲେ କଲ୍ କରି ସମ୍ପୂର୍ଣ୍ଣ ଆଲୋଚନା ସମ୍ବନ୍ଧରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଜର ବନ୍ଧୁମାନଙ୍କୁ ପ୍ରେରଣା କରିଦିଅନ୍ତୁ ଏହି ଭିଡ଼ିଓଟି ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଥମ ପ୍ରଶ୍ନ ବ୍ଲକ୍ ୱାନରେ ରହିଛି ସମ୍ପାଦନାର ସଂଜ୍ଞା ସ୍ୱରୂପ ଓ ପରିସର ଆଲୋଚନା କର ଦୁଇରେ ସମ୍ପାଦନାର ଆବଶ୍ୟକତା ସୂଚିତ କରି ତାହାର ପ୍ରକାରଭେଦ ଆଲୋଚନା କର ତିନି ନମ୍ବର ପ୍ରଶ୍ନ ସଂକ୍ଷିପ୍ତିକରଣ ଏବଂ ବିସ୍ତୃତୀକରଣ ମଧ୍ୟ ସମ୍ପାଦନା କଳା ଅନ୍ତର୍ଭୁକ୍ତ ବ୍ୟାପାର କିପରି ଦର୍ଶାଅ ବ୍ଲକ୍ ଟୁରେ ରହିଛି ବ୍ଲକ୍ ଟୁ ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆମେ ଯାହାକି ଅଭ୍ୟାସ କରିବା ଏକରେ ପାଣ୍ଡୁଲିପିର କାଳନିରୂପଣ କେଉଁ ଉପାୟରେ କରାଯାଏ ତା'ର ବିବରଣୀ ପ୍ରଦାନ କର ଦୁଇରେ ରହିଛି ବିଷୟ ବିନ୍ୟାସ କହିଲେ କ'ଣ ବୁଝାଅ ଉଦାହରଣ ସହ ବୁଝାଅ ତିନିରେ ରହିଛି ପାଠ ବିକୃତି କ'ଣ ପାଠ ସଂସ୍କାର ପାଇଁ ଜଣେ ସମ୍ପାଦକ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ ତାପରେ ବନ୍ଧୁଗଣ ସମ୍ଭାବ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବ୍ଲକ୍ ଥ୍ରୀ ବ୍ଲକ୍ ଥ୍ରୀରେ ରହିଛି ପୁସ୍ତକ ସଂକଳନ ସମ୍ପର୍କରେ ଆଲୋଚନା କର ମୁଖବନ୍ଧ କିପରି ପ୍ରସ୍ତୁତ କରାଯାଏ ତିନି ନମ୍ବର ରହିଛି ଲେଖକ ପରିଚୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର ତାପରେ ବ୍ଲକ୍ ଫୋର୍ ବା ଚାରି ନମ୍ବର ବ୍ଲକ୍ ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି ସେସବୁ ଗୁଡ଼ିକ ଆମେ ଅଭ୍ୟାସ କରିବା ପ୍ରଥମତଃ ଆସୁଛି ସମ୍ବାଦ ସମ୍ପାଦନାର ମୌଳିକ ଦିଗ ଗୁଡ଼ିକ ଆଲୋଚନା କର ଦୁଇରେ ରହିଛି ଅନୁସୃଜନ ଓ ଅନୁପାତ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କର ତିନି ଶିରୋନାମା ଲିଖନ ସମୟରେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବାକୁ ହୁଏ ଚାରି ମୁଦ୍ରଣଗତ ତ୍ରୁଟି ଓ ତା'ର ସଂଶୋଧନ ସମ୍ପର୍କରେ ଆଲୋଚନା କର ତେବେ ବନ୍ଧୁଗଣ ଯୋଡ଼ ହସ୍ତରେ ପୁଣି ଥରେ କହିବି ଯେଉଁମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି দয়া করে আমলটি সবসক্রাইব করে দি এবং আসন্ড সেমিষ্টার পরীক্ষাপ্রেম সম্পূর্ণ সহায়তা যদি চাহুলে ডবল সেভেন থ্রি ফাইভ ডবল সিক্স ফোর ফাইভ এইট নাইন কু আপন মানে আজ ভিডিওটি দেখুটি ভিডিওটা আপন মান উপযোগী সদৃশ লাগুচি সে নিশ্চিত ভাবে আমার ଭିଡ଼ିଓଟିରେ ଲାଇକ୍ କରନ୍ତୁ ଆହୁରି କ'ଣ କଲେ ଭଲ ହେବ ନିଜ ନିଜର ମତାମତ ଦିଅନ୍ତୁ ଆହୁରି ଏତିକି କହିବି ଲାଇଭ୍ କ୍ଲାସ୍ କରାଯିବ ଆସନ୍ତା ପାଞ୍ଚ ତାରିଖ ସନ୍ଧ୍ୟା ପାଞ୍ଚଟା ସମୟରୁ ଯେଉଁମାନେ ଭାଗ ନେବେ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ମତାମତ ଦିଅନ୍ତୁ ଆଜିର ଭିଡ଼ିଓରେ ଧନ୍ୟବାଦ ନମସ୍କାର